कौन करी कर्मर लेखन भोगी निश्चय जाए जाए जदि किए सुहृदय माँ थिबे ए राजा चंद्रकांत को भिक्षा दे रखिबे जीवन धर्म कारिणी माग बरे कर गो सुदया भिक्षा मुठे दियो न होइनी दया जननी मोरा बारे कर गो सुदया अवंती राज्य राजन गो चंद्रकांत मोर नाम पद्मावती राणी हेला मरण गो जननी मोर शिखा को कली ग्रहण
ରାଜଭାର ତାଙ୍କୁ ଦେଇ ଗଲା ବୁଲୁଛି ଭିଖାରୀ ହୋଇ କ୍ଷୁଧା ତୃଷା ତୁଣ୍ଡେ ଦିଅ ଅନ୍ନ ମୁଠେ ଜନନୀ ମୋର ଶୋକେ ବିଦ୍ୟାଧର କହି ଯାହାକୁ ଯାହାକୁ ନିଜ ମନ ଦେଇ ଭଲ ପାଇଥିଲି ସେହି ମୋର ପ୍ରାଣ ପିଆ ଶିଖା ଆଜି ସେନାପତିର କୁଟକ୍ରାନ୍ତରେ ପଡ଼ି ମୋତେ ଆଜି ଭିକାରୀ ବେଶରେ ସଜାଇ ଦେଇଛି। କ'ଣ କରିବି କର୍ମର ଲିଖନ ଭୋଗିବି ନିଶ୍ଚୟ। ଯାଏ ଦଣ୍ଡପାଦ ହେତାଳି ହିଁସିଥିଲ ଯାଏ ପାଞ୍ଚ ଦ୍ୱାର ଭିକ୍ଷା ମାଗି ରଖିବି ଜୀବନ।